ବୈତରଣୀ ଓ ଶାଳନ୍ଦୀ ନଦୀର ପ୍ରଳୟକାରୀ ବନ୍ୟାରେ ସବୁକିଛି ନାଶ ହେଲା। ଲୋକଙ୍କର ଚାଷ ଗଲା, ବାସ ବି ଗଲା। ଆମେ ଆସି ପହଞ୍ଚିଛୁ ନାଲଗୁଣ୍ଡା ପଞ୍ଚାୟତ ସାନ ଇଟାକିଟି ଓ ବଡ଼ ଇଟାକିଟି ଗାଁ ନିକଟରେ। ଏଠି ଚାଷୀଙ୍କର ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି। ଆମେ ଦେଖିବାକୁ ଚାହିଁବୁ, ଦେଖିବୁ କୃଷକମାନଙ୍କ ହାତରେ ଚାଷଙ୍କର ଯେଉଁ ରହିଛି, ବର୍ଷକର ଅମଳ ଥିଲା ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି ଏବଂ ମୂଳ ମଧ୍ୟ ନଷ୍ଟ ହୋଇଛି। ଏକର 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 ଜମି ଯେଉଁ ଚାଷ କରିଥିଲେ, ହେକ୍ଟର ହେକ୍ଟର ଜମି ଯେଉଁ ଚାଷ କରିଥିଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆମ ପାଖରେ ଚାଷୀମାନେ ଅଛନ୍ତି, ସିଧାସଳଖ କଥା ହେବା ଏବଂ ଅପୋଜିଟ୍ ସାଇଡ଼୍ରେ ଦେଖିବାକୁ ଚାହିଁବି, ବିଲ ରହିଛି ଯେଉଁ ଚାଷ ବିଲ ରହିଥିଲା ଏବେ ବି ଜଳମଗ୍ନ, ପାଖାପାଖି ଦଶ ଦିନ ପରେ ମଧ୍ୟ ଜଳମଗ୍ନ ରହିଛି। ଯେଉଁ ବିଲ ଅଞ୍ଚଳ ଯେଉଁ ଘର ଥିଲା ତାଙ୍କର ମଧ୍ୟ ବାସ ନଷ୍ଟ ହୋଇଛି କହିବ। ଏକ ପ୍ରକାର ଯେଉଁ ଚାଷ ହୋଇଥିଲା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆମେ ସିଧାସଳଖ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସହିତ କଥା ହେବା, କେମିତି କ'ଣ ଚାଷ ନଷ୍ଟ ହୋଇଛି ଏଥର? ଚାଷ ତ ଇଏ ତ ଆମେ ଦେଖେଇଛୁ, ଏଠି ଆଉ ଉଞ୍ଚ ଜମି ଆହୁରି ଅଛି, ଭିତରୁ ଭିତରୁ ଖାଲ ଜମି ଇଏ ନାରଣା ପଞ୍ଚାୟତ ସବୁ ଜଳମଗ୍ନ ହୋଇ ସବୁ ପଚିଯାଇଛି। ଏହାଦ୍ୱାରା ଅଛି କ'ଣ ଆଉ ଆମକୁ ଆଉ କହିମୁ ଆପଣଙ୍କୁ? ଘର କେତେ ଲୋକଙ୍କର ଭାଙ୍ଗିଛି? ଘର ଅଧା ଦୁଇଶହର କ୍ଷତି ହୋଇଯାଇଛି ଆଉ ବହୁତ ଲୋକଙ୍କର। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଯାହା ପ୍ରତିକ୍ରିୟା ରଖୁଥିଲେ, ଏଠି ଚାଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ଘର ମଧ୍ୟ ନଷ୍ଟ ହୋଇଛି। ଆମ ପାଖରେ ଅଛନ୍ତି ଯେଉଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ପଚାରିବା କ'ଣ ରହିଛି ନଷ୍ଟ ହୋଇଛି ଏପଟଙ୍କର? ଆଜ୍ଞା, ଏଇ ଯେଉଁ ପ୍ରଳୟଙ୍କାରୀ ବାତ୍ୟାରେ ନା ବନ୍ୟାରେ ଫସଲ, ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଏ ନାଲଗୁଣ୍ଡା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି ଏବଂ ଅଧିକା ପ୍ରତି ୱାର୍ଡ଼ରେ ଅଧିକାଂଶ ଘର ଭାଙ୍ଗିଯାଇଛି, ପାଣି ପଶିଯାଇଛି ଏବଂ ଭାଙ୍ଗିଯାଇଛି। ତେଣୁ ଏ ସମୟରେ ସରକାରୀ ସହାୟତା ନିହାତି ଅପରିହାର୍ଯ୍ୟ। ଏଣୁ ଚାଷ ସାହାଯ୍ୟ କଲେ କୃଷକମାନେ କିଛି ଚାଷ ପାଇଁ ଉପକୃତ ହେବେ, ଭବିଷ୍ୟତରେ ବିହନ ଅନ୍ୟାନ୍ୟ ଦୃଷ୍ଟିକୋଣ ଆର୍ଥିକ ସାହାଯ୍ୟ କଲେ ଉପକୃତ ହେବେ। ନିଶ୍ଚୟ ଯାହା ପ୍ରତିକ୍ରିୟା ରଖୁଥିଲେ, ଚାଷ ନଷ୍ଟ ହେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନି। ଅନ୍ୟପଟେ ଦେଖିବା ଯେ ପ୍ରଶାସନ ପକ୍ଷରୁ ପାର୍ଟଲି ଯେଉଁ ଘୋଷଣା କରାଯାଇଛି, ଅଧା ରିଲିଫ୍ ମିଳିଛି, ଅଧା ମଧ୍ୟ ରିଲିଫ୍ ମିଳିନି, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଆମ ପାଖରେ କିଛି ନେତା ଅଛନ୍ତି, ତାଙ୍କ ଜନପ୍ରତିନିଧି ତାଙ୍କୁ ସିଧା କଥା, କ'ଣ ଚାଷ ନଷ୍ଟ ହୋଇଛି ଆପଣଙ୍କର? ଆଜ୍ଞା, ନାଲଗୁଣ୍ଡା ପଞ୍ଚାୟତରେ 12ଟି ୱାର୍ଡ଼ ସମ୍ପୂର୍ଣ୍ଣ କ୍ଷୟକ୍ଷତିରେ ବନ୍ୟା ଜଳରେ ପ୍ରଭାବିତ ହୋଇଛି। 12ଟି ୱାର୍ଡ଼ ଯାକ ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ ହୋଇଯାଇଛି। ଏଥିରେ ଏପର୍ଯ୍ୟନ୍ତ ମାତ୍ର 6-7-8ଟି ୱାର୍ଡ଼କୁ ମିଳିଛି ଶୁଖିଲା ଖାଦ୍ୟ, ରିଲିଫ୍ ତ ଏପର୍ଯ୍ୟନ୍ତ ଆସିନାହିଁ, ଯେଉଁ ଚାଉଳ ଫଳ ଆସିବା କଥା ଆସିନାହିଁ, ଖାଲି ଗୋଟେ ପାର୍ଟ ମିଳିଛି 8ଟି ୱାର୍ଡ଼କୁ, ବାକି 4ଟି ୱାର୍ଡ଼କୁ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟର ଅର୍ଡ଼ର ଆସିନାହିଁ। ତାଙ୍କୁ ଆମେ ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁ। ଏପର୍ଯ୍ୟନ୍ତ ସବୁ କୌଣସି ଜମିରୁ ପାଣି କମିନାହିଁ, ସବୁ ଜମିରେ ପାଣି ଫୁଲ୍ ହୋଇଗଛି। ଯେଉଁମାନଙ୍କର ମାଟି ଘର ଥିଲା ସେ ସବୁ ପାଣିରେ ପଶି ଭାଙ୍ଗିଯାଇଛି, ବିଶେଷ କରି ମାଟି ଘର ଭାଙ୍ଗିଛି ରାମପୁର, ସାନ ଗିଟାଉଟ, ଛତ୍ରପଦା, ବଡ଼ ଗିଟାଉଟ, ଏସବୁ ଘରେ ବହୁତ ପ୍ରଭାବିତ ହୋଇଛି। ଏଠି ସମ୍ପୂର୍ଣ୍ଣ ଏସି ଲୋକ ରହୁଛନ୍ତି, ବସବାସ କରୁଛନ୍ତି, ଯେହେତୁ ଏସି ଲୋକ ରହୁଛନ୍ତି ସେମାନଙ୍କର ମାଟି ଘର ବହୁତ ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିପାରିନାହିଁ ଏପର୍ଯ୍ୟନ୍ତ, ସେଗୁଡ଼ା ସବୁ ବହୁତ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସରକାରଙ୍କୁ ଅନୁରୋଧ ଏସବୁ ଦୃଷ୍ଟିରେ ରଖି ଚାଷ, ବର୍ତ୍ତମାନ ଏମିତି ସମୟରେ ବନ୍ୟା ହେଲା, ଲୋକ ଚାଷ ବି ଆଉ କରିପାରିବେନି, ବର୍ତ୍ତମାନ ଇଏ ଲୋକ କରିବେ କ'ଣ? ତାଙ୍କୁ ରିଲିଫ୍ ସହିତ ଖାଦ୍ୟ ବର୍ତ୍ତମାନ ବର୍ଷକ ପାଇଁ ଗୋଟେ ଖାଦ୍ୟ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ଷକର ରିଲିଫ୍ ସହ ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ସବୁବେଳେ କହିଲା ଚାଷୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦଲ ଭାଗରେ ସେଠି ଅର୍ଗସ୍ ନ୍ୟୁଜ୍।